ଭାରତ ଏକ ମନ୍ଦିର ମାଳିନୀ ଦେଶ ଅଟେ। ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ବିଭିନ୍ନ ଦେବାଦେବୀଙ୍କର ମନ୍ଦିରମାନ ରହିଛି। ସେଥିମଧ୍ୟରୁ ଜାମ୍ମୁ କାଶ୍ମୀରର ବୈଷ୍ଣୋଦେବୀ ମନ୍ଦିର, ଅଯୋଧ୍ୟାର ରାମ ମନ୍ଦିର, ଉତ୍ତରାଖଣ୍ଡର ବଦ୍ରୀନାଥ ଧାମ ଅନ୍ୟତମ ଅଟେ। ଲୋକମାନଙ୍କର ଭକ୍ତି ଏବଂ ଆସ୍ଥାକୁ ଦେଖି ବିଭିନ୍ନ ଧର୍ମାବଲମ୍ବୀମାନଙ୍କ ଦେଶରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ମନ୍ଦିର ସ୍ଥାପନା କରାଯାଇଛି। ଦେଶରେ ଥିବା ସମସ୍ତ ମନ୍ଦିରର ନିୟମ ବିଶେଷତା ଭିନ୍ନ ଅଟେ। ଏପରି ମଧ୍ୟ କିଛି ମନ୍ଦିର ଦେଶରେ ରହିଛି ଯେଉଁ ମନ୍ଦିରରେ ନାରୀମାନଙ୍କର ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହା ବ୍ୟତୀତ ଭାରତରେ କିଛି ଏପରି ମନ୍ଦିର ରହିଛି ଯେଉଁଠାରେ ପୁରୁଷଙ୍କର ପ୍ରବେଶ ଉପରେ ରୋକ ଲଗାଯାଇଛି। ତେଣୁ ଆଜି ଆମେ ସେହି ମନ୍ଦିର ବିଷୟରେ ଜାଣିବା ଯେଉଁ ମନ୍ଦିରରେ ମୁଖ୍ୟତଃ ପୁରୁଷଙ୍କ ପ୍ରବେଶରେ ପ୍ରତିବନ୍ଧତା ଲଗାଯାଇଛି। ଏକରେ ଆଟ୍ଟାକାଲୁ ମନ୍ଦିର। କେରଳର ରାଜଧାନୀ ତିରୁବନନ୍ତପୁରମରେ ସହରରେ ଆଟ୍ଟାକାଲୁ ଭଦ୍ରକାଳୀଙ୍କର ଏକ ପ୍ରାଚୀନ ମନ୍ଦିର ରହିଛି। କୁହାଯାଏ ଏହି ମନ୍ଦିରରେ ଦର୍ଶନ କରିବା ଦ୍ୱାରା କଳିଯୁଗର ସମସ୍ତ ଦୋଷ କ୍ଷୟ ହୋଇଯାଏ। ଏହି ମନ୍ଦିରର ଏକ ବିଶେଷତା ହେଉଛି ଯେ ଏହି ମନ୍ଦିରରେ ପୁରୁଷମାନେ ପ୍ରବେଶ କରିପାରିବେ ନାହିଁ। ଏହି ମନ୍ଦିରର ପ୍ରମୁଖ ପର୍ବ ହେଉଛି ପୋଙ୍ଗଲ। ପୋଙ୍ଗଲ କେରଳବାସୀଙ୍କର ବିଶିଷ୍ଟ ପର୍ବ। ଏହି ପର୍ବକୁ ସେମାନେ ଅନେକ ଧୁମଧାମ ସହକାରେ ପାଳନ କରିଥାନ୍ତି। କୁହାଯାଏ ମା ଭଦ୍ରକାଳୀ ପୋଙ୍ଗଲ ସମୟରେ 10 ଦିନ ପର୍ଯ୍ୟନ୍ତ ଏହି ମନ୍ଦିରରେ ନିବାସ କରିଥାନ୍ତି। ଏହା ମାଘ ମାସର ପୂର୍ଣ୍ଣମୀ ନକ୍ଷତ୍ରର ଉଦୟକାଳ ସମୟରେ ପାଳନ କରାଯାଏ। ଏହି ସମୟରେ ଲକ୍ଷାଧିକ ମହିଳା ଭକ୍ତ ଦୂର ଦୂରାନ୍ତରୁ ତିରୁବନନ୍ତପୁରମ୍ ସ୍ଥିତ ଆଟ୍ଟାକାଲୁ ମନ୍ଦିରକୁ ଦର୍ଶନ ପାଇଁ ଆସିଥାନ୍ତି। ଦ୍ୱିତୀୟରେ କାମାକ୍ଷା ମନ୍ଦିର। କାମାକ୍ଷା ମନ୍ଦିରର ସତୀର 108ଟି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ଏହା ଏକ ପ୍ରାଚୀନ ମନ୍ଦିର ଅଟେ। ଏହି ମନ୍ଦିରର ଉତ୍ପତ୍ତି 8ମ ଶତାବ୍ଦୀରେ ହୋଇଥିବାର ଜଣାଯାଏ। 16ଶ ଶତାବ୍ଦୀର କୁଚବିହାରୀ ରାଜା ନାରା ନାରାୟଣ ଏହି ମନ୍ଦିରକୁ ପୁନଃ ନିର୍ମାଣ କରିଥିଲେ। ଏହା ବ୍ୟତୀତ ଅନେକ ଥର ପୁନଃ ନିର୍ମାଣ ହୋଇଥିବାର ଜଣାଯାଏ। କାମାକ୍ଷା ମନ୍ଦିରରେ ମାତା ସୀତାଙ୍କର ଯୋନି ପୂଜା ପାଇଥାଏ। ଏହି ଯୋନିକୁ ଗୁମ୍ଫାର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯାଇଛି। ଏହି ମନ୍ଦିରରେ ମାଆଙ୍କର କୌଣସି ମୂର୍ତ୍ତି ନାହିଁ। କୁହାଯାଏ ମାଆଙ୍କର ମାସିକ ଧର୍ମ ସମୟରେ ନାରୀମାନେ ଏବଂ ପୁରୁଷମାନଙ୍କ ମନ୍ଦିର ମଧ୍ୟକୁ ପ୍ରବେଶ କରନ୍ତି ନାହିଁ। ମାସିକ ଧର୍ମ ସମୟରେ 4 ଦିନ ଏହି ମନ୍ଦିରକୁ ବନ୍ଦ ରଖାଯାଏ। ଏହି ମନ୍ଦିରରେ ଅମ୍ବବାଚୀ ମେଳାର ଆୟୋଜନ କରାଯାଏ। ଏହି ସମୟରେ 100ରୁ ଅଧିକ ଶ୍ରଦ୍ଧାଳୁ ମେଳାକୁ ଉପଭୋଗ କରିବାକୁ ଆସିଥାନ୍ତି। ମାଆଙ୍କର ମାସିକ ଧର୍ମ ସମୟରେ କେବଳ ମହିଳା ପୂଜାରୀ ଏବଂ ସନ୍ନ୍ୟାସୀମାନେ ମନ୍ଦିରରେ ପ୍ରବେଶ, ପୂଜାପାଠ ଏବଂ ଅନ୍ୟାନ୍ୟ କାର୍ଯ୍ୟ କରିଥାନ୍ତି। 3ରେ ବ୍ରହ୍ମା ମନ୍ଦିର। ବ୍ରହ୍ମା ମନ୍ଦିର ରାଜସ୍ଥାନର ପୁଷ୍କର ସହରରେ ଅବସ୍ଥିତ। ଏହି ମନ୍ଦିର ପୁରା ଭାରତର ଏକମାତ୍ର ଭଗବାନ ବ୍ରହ୍ମାଙ୍କର ମନ୍ଦିର ଅଟେ। 4ର୍ଦ୍ଦଶ ଶତାବ୍ଦୀରେ ନିର୍ମିତ ଏହି ଭବ୍ୟ ମନ୍ଦିରରେ ନବବିବାହିତା ପୁରୁଷ ନାରୀଙ୍କୁ ଅନୁପ୍ରବେଶ କରିବା ପାଇଁ ବାରଣ କରାଯାଇଛି। ଏହି ମନ୍ଦିରରେ ରାଜଶ୍ରୀ ବେଶଧାରୀ ଭଗବାନ ବ୍ରହ୍ମାଙ୍କର 4ଟି ମୁଖ ଥିବା ସହିତ ପଦ୍ମଫୁଲରେ ବିରାଜମାନ କରିଥିବା ପ୍ରତିମୂର୍ତ୍ତି ଦେଖିବାକୁ ମିଳେ। ଏହି ପ୍ରତିମୂର୍ତ୍ତିର ବାମ ପାର୍ଶ୍ୱରେ ପତ୍ନୀ ଗାୟତ୍ରୀ, ଡାହାଣ ପାର୍ଶ୍ୱରେ ସାବିତ୍ରୀ ବସିଛନ୍ତି। ତେବେ ସରସ୍ୱତୀଙ୍କର ଅଭିଶାପ କାରଣରୁ ଏହି ମନ୍ଦିରକୁ କୌଣସି ବିବାହିତ ନାରୀ ପୁରୁଷ ଆସନ୍ତି ନାହିଁ। ତେଣୁ ପୁରୁଷମାନେ ମନ୍ଦିର ବାହାରୁ ଭଗବାନଙ୍କୁ ପ୍ରଣାମ କରନ୍ତି ଏବଂ ନାରୀମାନେ ମନ୍ଦିର ଭିତରକୁ ଯାଇ ପୂଜା କରନ୍ତି। 4ରେ ଭଗବତୀ ଦେବୀ ମନ୍ଦିର। ଏହି ମନ୍ଦିର କନ୍ୟାକୁମାରୀରେ ଅବସ୍ଥିତ। ଏହି ମନ୍ଦିରରେ ମା ଭଗବତୀଙ୍କର ପୂଜା କରାଯାଏ। ପୌରାଣିକ କଥା ଅନୁସାରେ ମା ଭଗବତୀ ଭଗବାନ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ନଦୀ ତଟରେ ବସି ତପସ୍ୟା କରୁଥିଲେ। ପୁନଶ୍ଚ ଶୁଣିବାକୁ ମିଳେ ଏକଦା ଭଗବାନ ଶିବ ମାତା ସତୀଙ୍କ ସହିତ ଭ୍ରମଣ କରିବାକୁ ବାହାରିଥିଲେ। ସେତେବେଳେ ମାତାଙ୍କର ମେରୁଦଣ୍ଡ ହାଡ଼ ଭାଙ୍ଗି ଏହି ସ୍ଥାନରେ ପଡ଼ିଯାଇଥିଲା। ଏହି ଉପଲକ୍ଷେ ଏଠାରେ ମା ଭଗବତୀଙ୍କର ମନ୍ଦିର ସ୍ଥାପନା କରାଗଲା। ଏହି ମନ୍ଦିରରେ ମଧ୍ୟ ପୁରୁଷମାନେ ପ୍ରବେଶ କରନ୍ତି ନାହିଁ। ମା ଭଗବତୀଙ୍କୁ ସନ୍ନ୍ୟାସୀ ଦେବୀ କୁହାଯାଏ। ତେଣୁ ସନ୍ନ୍ୟାସୀ ପୁରୁଷ ଦ୍ୱାର ପର୍ଯ୍ୟନ୍ତ ତାଙ୍କୁ ଦର୍ଶନ କରିଥାନ୍ତି, କିନ୍ତୁ ବିବାହିତ ପୁରୁଷ ଏହି ମନ୍ଦିରକୁ ଯାଆନ୍ତି ନାହିଁ। ଏହି ମନ୍ଦିରରେ କେବଳ ମହିଳାମାନେ ପୂଜା କରନ୍ତି। 5ରେ ସନ୍ତୋଷୀ ମାତା ମନ୍ଦିର। ଏହି ମନ୍ଦିର ଯୋଧପୁରରେ ଅବସ୍ଥିତ। ଏହି ମନ୍ଦିରରେ ପୁରୁଷମାନେ ଶୁକ୍ରବାରରେ ପ୍ରବେଶ କରନ୍ତି ନାହିଁ। ଅନ୍ୟ ଦିନମାନଙ୍କରେ ମଧ୍ୟ ପୁରୁଷମାନେ ମନ୍ଦିର ଦ୍ୱାର ସମ୍ମୁଖରେ ଛିଡ଼ା ହୋଇ ଦର୍ଶନ କରନ୍ତି।
କିନ୍ତୁ ମନ୍ଦିରରେ ପୂଜାର୍ଚ୍ଚନା କରନ୍ତି ନାହିଁ। ଶୁକ୍ରବାର ଦିନ ମା ସନ୍ତୋଷୀଙ୍କ ଦିନ କୁହାଯାଏ। ଏହି ଦିନ ମହିଳାମାନେ ବ୍ରତ ପାଳନ କରନ୍ତି। ଛରେ ତ୍ରମ୍ବକେଶ୍ୱର ମନ୍ଦିର, ଏହି ମନ୍ଦିର ମହାରାଷ୍ଟ୍ରର ନାସିକରେ ଅବସ୍ଥିତ। ଏହି ମନ୍ଦିର ଭଗବାନ ଶିବଙ୍କର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ। ଏହି ମନ୍ଦିରର ଗର୍ଭଗୃହରେ ପ୍ରଥମେ ମହିଳାଙ୍କର ପ୍ରବେଶ ଉପରେ ରୋକ ଲଗାଯାଇଥିଲା। ମନ୍ଦିରର ଗର୍ଭଗୃହ ଭଗବାନ ଶିବଙ୍କୁ ସମର୍ପିତ କରାଯାଇଛି। 2016 ବମ୍ବେ ହାଇକୋର୍ଟର ବିଚାରପତି କହିଥିଲେ, ଯଦି ନାରୀ ମନ୍ଦିରର ଗର୍ଭଗୃହକୁ ନ ଯାଇପାରିବେ ତେବେ ପୁରୁଷମାନେ ମଧ୍ୟ ଏହି ଗର୍ଭଗୃହକୁ ଯାଇପାରିବେ ନାହିଁ। ତେଣୁ ଗର୍ଭଗୃହକୁ ପୁରୁଷମାନଙ୍କୁ ମଧ୍ୟ ବାରଣ କରାଗଲା। ନୂତନ ନିୟମ ଲାଗୁ ହେବା ପରେ ବାହାର ଲୋକ, ପୁରୁଷ, ନାରୀ, ଗ୍ରାମବାସୀ, ପୂଜାରୀ ପ୍ରଭୃତି ଗର୍ଭଗୃହ ମଧ୍ୟକୁ ପ୍ରବେଶ ରୋକ କରାଗଲା। ଏପରିକି ପୂଜାରୀ ମଧ୍ୟ ଦୂରରୁ ଥାଇ ପୂଜା କରନ୍ତି। ଆଶା କରୁଛି ଭାରତରେ କେଉଁ କେଉଁ ମନ୍ଦିରରେ କେଉଁ ସମୟରେ ଏବଂ କାହିଁକି ପୁରୁଷମାନଙ୍କର ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇଛି ତାହା ଏବେ ଆପଣମାନେ ଜାଣିପାରିଥିବେ। ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.sreejagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।